ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କାପସି ବରଗଛ ଛକ ନିକଟରେ ଘଟିଛି ଏକ ଅଭାବନୀୟ ଘଟଣା। ଦୁର୍ବୃତ୍ତଙ୍କ ଗୁଳି ମାଡ଼ରେ ଜଣେ ଯୁବକ ଗୁରୁତର ଆହତ। ଗୁରୁତର ଯୁବକ ଜଣକ ହେଲେ ସିନାପାଲି ଗାଁର ନୀଳାମ୍ବର ମେହେର, ବୟସ 37 ବୋଲି ଜଣାପଡ଼ିଛି। ସେ ସିନାପାଲି ଥାନା କାପସି ଛକରେ ଏକ ଫାଷ୍ଟଫୁଡ୍ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ଆଜି ରାତି ପ୍ରାୟ 9:30ରେ କେତେକ ଦୁର୍ବୃତ୍ତ ଉକ୍ତ ଛକରେ ପହଞ୍ଚି ନୀଳାମ୍ବରଙ୍କ ଉପରକୁ ଗୁଳି ମାଡ଼ କରିଥିଲେ। ସେଠାରେ ଦୁର୍ବୃତ୍ତମାନେ ଗୋଟିଏ ରାଉଣ୍ଡ ଗୁଳି ଫୁଟାଇ ଫେରାର ମାରିଥିଲେ। ଗୁଳି ନୀଳାମ୍ବରଙ୍କ ପେଟର ଡାହାଣ ପାର୍ଶ୍ୱରେ ବାଜି ବାହାରି ଯାଇଥିଲା। ପ୍ରବଳ ରକ୍ତସ୍ରାବ ହୋଇ ସେ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ନୀଳାମ୍ବରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସିନାପାଲି ସିଏଚ୍ସିରେ ଭର୍ତ୍ତି କରିଥିଲେ। ରାତି ପ୍ରାୟ 10:30ରେ ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଜଟିଳ ଥିବାରୁ ତାଙ୍କୁ ଭବାନୀପାଟଣା ସ୍ଥାନାନ୍ତର କରାଯାଇଥିଲା। ପରେ ବର୍ତ୍ତମାନର ଖବର ମୁତାବକ ତାଙ୍କୁ ରାୟପୁରକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ସିନାପାଲି ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଛାନଭିନ କରି 2 ଜଣ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ କାପସି ଗ୍ରାମର ନାସିର ଖାନ ଓ ଆଉ ଜଣେ ଅଭିଯୁକ୍ତ ଆଲୋକ ଦାସ ବୋଲି ଜଣାପଡ଼ିଛି। ଉକ୍ତ ଘଟଣା କେଉଁ କାରଣରୁ ନୀଳାମ୍ବରଙ୍କ ଉପରକୁ ଗୁଳି ଚାଳନା କରିଛନ୍ତି, ତାହା ଅସ୍ପଷ୍ଟ ରହିଛି। ଏହାର ଅଧିକ ତଦନ୍ତ ଚାଲିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି ଏବଂ ଉକ୍ତ ଘଟଣାକୁ ସିନାପାଲି ସ୍ୱାସ୍ଥ୍ୟ କେନ୍ଦ୍ର କର୍ତ୍ତୃପକ୍ଷ ପୋଲିସକୁ ନ ଜଣାଇ ସ୍ଥାନାନ୍ତରିତ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।